ଗୋଡ଼ରୁ ବାହାରିଲା 15 ମିଲିଲିଟର ପାଣି। ଆଜ୍ଞା ହଁ, ଆପଣ ମଣିଷଙ୍କର ଅସ୍ତ୍ରୋପଚାର ପରେ କେଉଁଠି ପୂଜ ହୋଇଥିଲେ କିମ୍ବା ପାଣି ଜମିଥିଲେ ଏପରି ଅପରେସନ୍ କରି କଢ଼ା ଯାଇଥିବା ଦେଖିଥିବେ କିମ୍ବା ଶୁଣିଥିବେ। ହେଲେ ଏକ ସିଂହର ଅସ୍ତ୍ରୋପଚାର କରି ପାଣି କଢ଼ା ଯାଇଛି। ନନ୍ଦନକାନନରେ ଦେଖିବାକୁ ମିଳିଛି ଏହି ବିରଳ ଘଟଣା। ଏହି ସିଂହର ନାଁ ନରସିଂହ, ଯିଏକି ବର୍ସାଟିସ୍ ରୋଗରେ ପୀଡ଼ିତ ଥିଲା। ନନ୍ଦନକାନନରେ ଗୁରୁବାର ହାଇବ୍ରିଡ୍ ପ୍ରଜାତିର ସିଂହ ନରସିଂହର ଅସ୍ତ୍ରୋପଚାର କରାଯାଇଛି। ଗତ 3-4 ଦିନ ତଳେ 13 ବର୍ଷର ହୋଇଥିବା ନରସିଂହ ଛୋଟେଇ ଛୋଟେଇ ଚାଲୁଥିବା ଦେଖିବାକୁ ମିଳିଥିଲା। ତାର ଆଗ ଡାହାଣ ଗୋଡ଼ ଗଣ୍ଠି ଫୁଲିଥିବା ଜଣାପଡ଼ିଥିଲା। ତାକୁ ଔଷଧ ଦେଇ ଉପଶମ କରିବାକୁ ଚେଷ୍ଟା କରାଗଲା, ହେଲେ କୌଣସି ଉପଶମ ନ ହେବାରୁ ତାର ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। ଗୁରୁବାର ପୂର୍ବାହ୍ନ 10:30 ସୁଦ୍ଧା ତାକୁ ନିସ୍ତେଜକ ଦିଆଯାଇଥିଲା। ଏହାପରେ ନନ୍ଦନକାନନ ସ୍ୱାସ୍ଥ୍ୟ ବିଭାଗ ଦଳ ପ୍ରାୟ 1 ଘଣ୍ଟା ଧରି ଅସ୍ତ୍ରୋପଚାର କାର୍ଯ୍ୟ କରିଥିଲେ। ପୂର୍ବାହ୍ନରେ ସେ ରହୁଥିବା ଖୁଆଡ଼ 29 କର ଫିଡିଂ ଚାମ୍ବରରେ ତାକୁ ନିସ୍ତେଜକ ଦିଆଗଲା ପରେ ଅସ୍ତ୍ରୋପଚାର କରାଯାଇ ଫୁଲିଥିବା ସ୍ଥାନରୁ 15 ମିଲିଲିଟର ପାଣି ବାହାର କରାଯାଇଛି। ବାହାରିଥିବା ପାଣିକୁ ପରୀକ୍ଷା ପାଇଁ ପଠାଯାଇଛି। 2014 ନଭେମ୍ବର ମାସରେ ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ବାଙ୍ଗାଲୋର ବାନରଘାଟ ଚିଡ଼ିଆଖାନାରୁ ହାଇବ୍ରିଡ୍ ପ୍ରଜାତିର ଏହି ନରସିଂହ ଅଣାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।